ଛତୁ ଫୁଟିଲା ପରି ଖୋଲୁଛି ଘରୋଇ ହଷ୍ଟେଲ। ଆଖିରେ କଳାପଟି ବାନ୍ଧି ବସିଛି ସିଏମ୍ସି ଏବଂ କମିଶନରେଟ୍ ପୋଲିସ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ, ଗୋଟିଏ କି ଦୁଇଟି ନୁହେଁ। କଟକ ସହରରେ ପାଖାପାଖି 300ରୁ ଅଧିକ ଘରୋଇ ହଷ୍ଟେଲ ରହିଛି। ଏମାନଙ୍କ ନିକଟରେ ଲାଇସେନ୍ସ ଅଛି କି ନାହିଁ ସେ ତଥ୍ୟ ନା ରହିଛି କମିଶନରେଟ୍ ପୋଲିସ ନିକଟରେ, ନା ରହିଛି କଟକ ମହାନଗର ନିଗମ ନିକଟରେ। ଯୁଆଡ଼େ ଦେଖିବେ ସେଠି ପାଇବେ ଘରୋଇ ହଷ୍ଟେଲ। ଅରୁଣୋଦୟ ମାର୍କେଟରୁ କଲେଜ ଛକ, ପାଟଣା ସାହି ଯୋବ୍ରାଠାରୁ ଚଣ୍ଡି ଛକ ପର୍ଯ୍ୟନ୍ତ ସହରରେ ଏପରି ଢଙ୍ଗରେ ଛତୁ ଫୁଟିଲା ପରି ଘରୋଇ ହଷ୍ଟେଲ ଖୋଲୁଛି। ହେଲେ ଏହା କଟକ ମହାନଗର ନିଗମ କିମ୍ବା କମିଶନରେଟ୍ ପୋଲିସର ଜାଣତରେ ହେଉଛି କି ଅଜାଣତରେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। କେବଳ ଏତିକି ନୁହେଁ, 2016 କମିଶନରେଟ୍ ପୋଲିସ ପକ୍ଷରୁ ଲାଗୁ ହୋଇଥିବା ନିୟମ ମଧ୍ୟ କେହି ପାଳନ କରୁନାହାନ୍ତି। ଆବାସିକ ଗୃହରେ ବେଆଇନ ଘରୋଇ ହଷ୍ଟେଲ ଖୋଲିବା ଯୋଗୁଁ ସିଏମ୍ସିର ରାଜସ୍ୱ ହାନି ହେବା ସହିତ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ। ପୋଲିସ ପ୍ରଶାସନ ତରଫରୁ ଏକ ନିର୍ଦ୍ଦିଷ୍ଟ ନିୟମାବଳୀ ଥିଲେ ମଧ୍ୟ ଏହାକୁ ବେଆଇନ ଭାବେ ଉଲ୍ଲଙ୍ଘନ କରି ଘରୋଇ ଆବାସ ଯେଉଁଟା ଅଛି, ଘରୋଇ ଆବାସରେ ସେମାନେ ହଷ୍ଟେଲ ଖୋଲିଛନ୍ତି। ହଷ୍ଟେଲ ଖୋଲିବା ଦ୍ୱାରା କୌଣସି ପ୍ରକାର ନା ଏନ୍ଓସି ଅଛି, ନା କଟକ ମହାନଗର ନିଗମ ପାଖରେ ତଥ୍ୟ ଅଛି, ନା ପୋଲିସ ପ୍ରଶାସନ ପାଖରେ ତଥ୍ୟ ଅଛି। କିନ୍ତୁ ରାଜରାସ୍ତା ଆପଣ ଦେଖିବେ ବଡ଼ ବଡ଼ ହୋର୍ଡିଂ ଲଗାଯାଉଛି ଏବଂ ବ୍ୟାପକ ପ୍ରଚାର ପ୍ରସାର ହେଉଛି। ଏହାଦ୍ୱାରା କ'ଣ ହେଉଛି, ଯେଉଁ ହଷ୍ଟେଲ ଅନ୍ତେବାସୀମାନେ ଯେଉଁମାନେ ରହୁଛନ୍ତି ସେମାନେ ଅସୁରକ୍ଷିତ ମଣୁଛନ୍ତି ଏବଂ ସେଠାରେ କୌଣସି ବ୍ୟବସ୍ଥା ନାହିଁ। ଏହାଦ୍ୱାରା ରାଜସ୍ୱ ମଧ୍ୟ ହାନି ହେଉଛି। କଟକ ମହାନଗର ନିଗମର କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ କର୍ମଚାରୀ ଅଛନ୍ତି ଏହି ହଷ୍ଟେଲମାନଙ୍କଠୁ ହାତ ଗୁଞ୍ଜା ନେଇ ଏହାର ତଥ୍ୟ ସଠିକ୍ ଭାବେ ବିଭାଗରେ ପହଞ୍ଚୁନାହିଁ। 2016 କମିଶନରେଟ୍ ପୋଲିସ ଓଡ଼ିଶା ସହରାଞ୍ଚଳ ପୋଲିସ ଆଇନ 2003 ଧାରା 28 ଅନୁଯାୟୀ ନିୟମ ଲାଗୁ କରିଥିଲା। ନିୟମ ମୁତାବକ ପୋଲିସ କମିଶନର ଲାଇସେନ୍ସ ପ୍ରଦାନ କଲେ ହିଁ ହଷ୍ଟେଲ ଖୋଲିପାରିବ। ହଷ୍ଟେଲ ଲାଇସେନ୍ସ ପାଇବାକୁ ହେଲେ ଘରର ପ୍ରକୃତ ମାଲିକଙ୍କ ସହ ଚୁକ୍ତିନାମା, ବିଦ୍ୟୁତ୍ ବିଭାଗ, ପରିମଳ ବିଭାଗ, ଅଗ୍ନିଶମ ବିଭାଗ, ଥାନା ଆଇଏସିଙ୍କ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ପୂର୍ତ୍ତ ବିଭାଗ ପକ୍ଷରୁ ଫିଟନେସ୍ ସାର୍ଟିଫିକେଟ୍, ପରିମଳ ଏବଂ ସ୍ୱାସ୍ଥ୍ୟ ସାର୍ଟିଫିକେଟ୍ ଇତ୍ୟାଦି ଦାଖଲ କଲେ ହିଁ ହଷ୍ଟେଲ ଖୋଲିବା ପାଇଁ ଲାଇସେନ୍ସ ମିଳୁଥିଲା। ଏହା ବ୍ୟତୀତ ହଷ୍ଟେଲରେ ସିସିଟିଭି କ୍ୟାମେରା, ହଷ୍ଟେଲରେ 200 ମିଟର ପରିଧି ଭିତରେ ମଦ ଦୋକାନ ନଥିବା ଭଳି ନିୟମ ରହିଛି। ହେଲେ ଏସବୁ ନିୟମକୁ ଜଳାଞ୍ଜଳି ଦେଇ ହଷ୍ଟେଲ ମାଲିକମାନେ ସହରରେ ବେଧଡ଼କ ଚଳାଇଛନ୍ତି ଘରୋଇ ହଷ୍ଟେଲ। ଦେଖନ୍ତୁ, ଆମର ଗୋଟେ କମିଶନରେଟ୍ ପୋଲିସ ତରଫରୁ ଓୟୁପି ଆକ୍ଟରେ ଗାଇଡ଼ଲାଇନ ଗୋଟେ ଯାହା ଦିଆ ହେଇଥିଲା ତାହା ଆମର ଆଗରୁ, ଯେ ସେମାନେ ଯଦି ହଷ୍ଟେଲ ଖୋଲିବେ ତ ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରିବେ, ଏସବୁ ଜିନିଷ ଗୋଟେ ଗାଇଡ଼ଲାଇନ ଦିଆ ହେଇଥିଲା। ତ ସେ ଗାଇଡ଼ଲାଇନ ସେମାନେ ଠିକ୍ ଭାବରେ ପାଳନ କରୁଛନ୍ତି କି ନାହିଁ ତାହା ଆମେ ଲିଷ୍ଟ ମାଗିଛୁ କନ୍ସର୍ଣ୍ଣ ପୋଲିସ ଷ୍ଟେସନକୁ, ତାଙ୍କ ଅଞ୍ଚଳରେ କେତେ କ'ଣ ହଷ୍ଟେଲ ଚାଲୁଛି। ତାପରେ ଆମର ତଥ୍ୟ ହସ୍ତଗତ ହେଲା ପରେ ଆମେ ତାକୁ ଚେକ୍ କରିବୁ ଯେ ୱେଦର ସେମାନେ ଗାଇଡ଼ଲାଇନ ଫଲୋ କରୁଛନ୍ତି କି। କିଏ ଟ୍ୟାକ୍ସର ପରିସର ଭିତରେ ଅଛି ନା, ଭେରିଫାଏ କରିବାକୁ ପଡ଼ିବ। 300 ଅଛି କି, ଆମେ କେତେ ଲୋକଙ୍କ ଉପରେ ପରିସର ଅଛି ଆମେ ତାକୁ ସମୀକ୍ଷା କରିବୁ। ଆଜି ଗୋଟେ ମେମୋରାଣ୍ଡମ ଯେତେ ରହୁ ଦେଇଛନ୍ତି ଆମେ ତାକୁ ଇନକ୍ୱାରି କରିବୁ। ଇନକ୍ୱାରି କରି ପଦକ୍ଷେପ ସମସ୍ତେ ନୀତିଗତ ଭାବରେ ଚାଲିବେ, ହଷ୍ଟେଲ ହେଉ ସେ କମର୍ସିଆଲ ପ୍ଲଟ୍ରେ ଅଛନ୍ତି କି ଡୋମେଷ୍ଟିକ ପ୍ଲଟ୍ ଅଛନ୍ତି ତାକୁ ଦେଖିବୁ, ହଷ୍ଟେଲ ଲାଇସେନ୍ସ ଅଛି କି ନାହିଁ ଦେଖିବୁ, ଯେଉଁମାନେ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି ତାର ଫୁଡ଼ ଲାଇସେନ୍ସ ଅଛି ନାହିଁ ଦେଖିବୁ। ଆଜି ଆମେ କେତେ କଭରେଜ ଅଛି କେତେ ନାହିଁ ବାଦ ଅଛି ତାକୁ ଆମେ ଭେରିଫାଏ କରିକି ପଦକ୍ଷେପ ନେବୁ। ସହରରେ ବେଆଇନ ଭାବେ ଖୋଲୁଥିବା ଘରୋଇ ହଷ୍ଟେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା କେବଳ ଲୋକ ଦେଖାଣିଆ କିଛି ପଦକ୍ଷେପ ନିଆଯିବ ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ଏବଂ ଗୌତମଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ।